ଭାବିକିନା କହ ମନେ ପଡେବି। हो मजा ବୁଢା ଘରୁ ବାହାରେ ଯାଇଛି। ଆଉ ଥରେ ଆସିతే ନା ଚଡି ବିକିଦେବି। ଏଟା ତ ଆମର ଗାଁର ଭିପିଏନି କେଜାଣି ଏତେ କାହିଁ ଯାଉଛି ଭାଇ ଟିକେ ଶୁଣ ନା ଏତେ କାହିଁ ଯାଉଛି ଗାଡି ଧରିକି କଣ ବୁଢା ଘରୁ ବାହାରେ अबे साले ଏକ ତ ଦେଖି ନେଇ ବୁଢା ଘରୁ ବାହାରିଥିଲା ଦୁଇଟା ଧୋତି ବିକିଦେଲି ଯେ ବୁଢା ମତେ ପିଟିଲା ଆଉ ଘରୁ ବାହାରେ ଦେଇଛି। ଭାଇ ତୁ ଏ ମାଡଖିଆ କାମ କି ନେଇ କରୁ ବିକୁଥିଲେ ବୁଢା ବଗାଳ ପଠେଇଲା। अच्छा 20 ଟଙ୍କା ଦେବି କହିଥିଲା, ଦେଲା ନା ବେଳେ ଧୋତି ବିକିଦେଲି ଆଉ। ठीक है ନା ତାହେଲେ ତୁ କାହିଁ ଯିବି ବୋଲି ଭାବିଛୁ ଭାଇ ଯୋଉ ପଟେ ମନ ହେଲା ସେଇପଟେ ଯିବି, କିନ୍ତୁ ଆଉ ଘରକୁ ଫେରବି। ବୁଢା କେତେବେଳେ ଡାକା ନାଇଁ ଆସିବା ଦେଖିଆ।